ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଲୁଣ୍ଡା ବ୍ଲକ ଖବର ଉପରେ। ଗଞ୍ଜାମ ଜିଲ୍ଲାରେ ନଜରକୁ ଆସିଲା ଆଉ ଏକ ଲଜ୍ଜା, ରାସ୍ତା ଉପରୁ ଟେକି ନେଇ ନାବାଳିକାକୁ ଗଣଦୁଷ୍କର୍ମ। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଘରୁ ଟେକି ନେଇ ଗଣଦୁଷ୍କର୍ମ ହୋଇଥିବା ଘଟଣା ଲୋକଙ୍କ ମନରୁ ଲିପି ନଥିବା ବେଳେ ପୁଣି ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ଗାଁରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ସେହି ଗ୍ରାମର ତିନି ଜଣ ଯୁବକଙ୍କୁ ଗୋଳନ୍ଥରା ପୁଲିସ୍ ଗିରଫ କରିବାରେ ସଫଳ ହୋଇଛି। ପୁଲିସ୍ର ରିପୋର୍ଟ ଅନୁସାରେ ଗତ 15 ତାରିଖ ରାତିରେ ଘଟିଛି ଏହି ଘଟଣା। ଗତ 15 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ନିଜ ଘରୁ ବାହାରି ନିଜ ମା ଯାଇଥିବା ତେଜରେ ଦୋକାନକୁ ଡାକିବାକୁ ଯାଇଥିବା ବେଳେ ଗାଁର ତିନି ଜଣ ଯୁବକ ନାବାଳିକାକୁ ଟେକି ନେଇ ଗାଁରେ ଥିବା ଓଡିଆର୍ପି କଲୋନୀର ପଛପଟେ ଏକ ଜମିରେ ଗଣଦୁଷ୍କର୍ମ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନାବାଳିକା ଜଣକ ନିଜ ଘରକୁ ଫେରି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ ପରିବାର ଲୋକ ଗତକାଲି ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ଗୋଳନ୍ଥରା ପୁଲିସ୍ ଘଟଣାର ତଦନ୍ତ କରି ଗାଁର ତିନି ଜଣ ଯୁବକ କାନୁ ପାତ୍ର, ସୁଦର୍ଶନ ନାୟକ ଓ ତୁଫାନ ନାୟକ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି। ଗିରଫ ତିନି ଯୁବକ ସମେତ ପୀଡ଼ିତା ନାବାଳିକାର ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରମାନେ କରାଯାଇଥିଲେ। ଏହାପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଳନ କରାଯାଇଥିବା ଏସ୍ଡିପି ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ଗତ 15 ତାରିଖ ରାତି ପ୍ରାୟ 7 ବେଳେ ସେଇ ଗାଁର ଗୋଟେ ନାବାଳିକାକୁ ଗୋଟେ ଗଣଦୁଷ୍କର୍ମ ହୋଇଥିବାର ରିପୋର୍ଟ ମିଳିଥିଲା। ରିପୋର୍ଟ ଆସିଥିଲା କାଲି 16 ତାରିଖରେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି, ଗ୍ୟାଙ୍ଗରେପ୍ କେସ୍ଟେ ହେଇଛି। ଆଉ ଏଇ କେସ୍ରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଅଭିଯୋଗ ତ ତିନି ଜଣ ପିଲା ତାଙ୍କ ସେଇ ଗାଁର, ସେଇ ସାହିର, ଗୋଟିଏ ସାହିର ପୁଅ ଝିଅ ନୋନ୍ ଟୁ ଇଚ୍ ଅଦର୍। ଆମେ ତାଙ୍କ ଭିତରେ କିଛି ଲଭ୍ ଏଫେୟାର୍ ଥିବାର ସୁରାଗ ପାଉଛୁ। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁନି। ଆମେ ଆଶା, ସିଏ ଯାଇଥିଲା ତା ମାଆକୁ ଡାକିବାକୁ, ସେ ଗ୍ରୋସରୀ ସପ୍କୁ ଯାଇଥିଲା। ସେଇ ସାହିର ତାର ଚିହ୍ନା ପରିଚୟ ପିଲା, ତାକୁ ଜୋରଜବରସ୍ତି ନେଇକି ସେ ପାଖ ଜମିରେ ସିଏ ଦର୍ଶନ କରିଥିଲା। ଅନ୍ୟମାନେ ତାକୁ ସାହାଯ୍ୟ କରିଥିଲା। ଦୁଇଟା ପିଲା, ତିନି ଜଣ ଗିରଫ କରାଯାଇଛି। ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ସୁଦର୍ଶନ ରାଉଳଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ ଆୱର ଚ୍ୟାନେଲ। ଜଷ୍ଟ ଗୋ ଟୁ ୟୁଟ୍ୟୁବ୍ ପେଜ୍ ଆଣ୍ଡ ସର୍ଚ୍ଚ ଆଜ୍ ବାଇ ଫନ୍ ନ୍ୟୁଜ୍ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ ଆୱର ଚ୍ୟାନେଲ।